ସାର୍ ଆଜି ଯୋଉ ଶହୀଦ ଲୋକ ଆସଛନ୍ତି ସାର୍ ସେମାନଙ୍କ କଣ କହିବେ ଶହୀଦଙ୍କ? ଆପଣମାନେ ତ ଜାଣିଥିବେ ଏଇ ପବିତ୍ର ପୀଠ ଇଏ ଆମକୋ ସିମକୋ, ଯୋଉଠିକି ଲଢ଼େଇ କରିଥିଲେ ଆଦିବାସୀମାନେ ତାଙ୍କର ରାଇଟ୍ ପାଇବା ପାଇଁ। ଯୋଉ ଜମିର ରେଣ୍ଟ ବଢ଼ା ଯାଇଥିଲା ସେ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ସେମାନେ, ଏବଂ ଏଇ ଜାଗାରେ ହିଁ ସେମାନେ ଶହୀଦ ହେଇଥିଲେ। ଆଉ ଯୋଉ 49 ଜଣଙ୍କର ଯୋଉ ହିସାବ ଅଛି ତାଠୁ ଅଧିକ ହେଇଥାଇ ପାରନ୍ତି, ଯାହା ରେକର୍ଡ 49 ଜଣଙ୍କୁ ନିଆଯାଉଛି। ଆଉ ସେଇମାନଙ୍କର ଉଦ୍ଦେଶ୍ୟରେ ତାଙ୍କର ପବିତ୍ର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 25 ତାରିଖ ଦିନ ଏହି ଦିବସ ପାଳନ କରୁଛେ, ଏବଂ ଏ ଅଞ୍ଚଳର ଯୋଉମାନେ ଅଛନ୍ତି ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି, ଏବଂ ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ଚାଲେ। ଏ ବର୍ଷ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଚାଲିବ। ଆଉ ନିଶ୍ଚିତ ଭାବରେ ଆମେ ଏ ବର୍ଷ ଫ୍ଲାଭିନସ୍ ଏକାଙ୍କୁ, ଯିଏ ତାଙ୍କର ପ୍ରାୟ 20-25 ବର୍ଷ ହେଲା ଏଠି କାର୍ଯ୍ୟ କରୁଛନ୍ତି, ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁଥିରେ ସେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କଲୁ। ନିଶ୍ଚିତ ଭାବରେ ଏହା ଦ୍ୱାରା ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ, ଏବଂ ଏହାର ରକ୍ଷଣାବେକ୍ଷଣ ଏସବୁର ଦାୟିତ୍ୱ ମଧ୍ୟ ଆମେ ସରକାରଙ୍କୁ ଚିଠି ଆକାରରେ ଦେଇଛୁ। ନିଶ୍ଚିତ ଭାବରେ କିଛି ଅନୁଦାନ ଆସିବ, ରକ୍ଷଣାବେକ୍ଷଣର ବ୍ୟବସ୍ଥା କରାଯିବ। ଭବିଷ୍ୟତରେ ଯୋଉ ଅଛି 4ଟି ସୁଟ୍ ତିଆରି ହେଇଛି ରହିବା ପାଇଁ, ବାହାର ପର୍ଯ୍ୟଟନ ଆସିଲେ ଏ ଜାଗାର ଆହୁରି ମହତ୍ଵ ବଢ଼ିଯିବ। ଶହୀଦ ମାନେ ଯୋଉ ସାର୍ ଏଠି ଶହୀଦ ହେଇଛନ୍ତି ତାଙ୍କ ପ୍ରତି କଣ କହିବେ ସାର୍? ତାଙ୍କ କଣ ନାଇଁ, ସେମାନଙ୍କୁ ତ ଆମେ ସବୁବେଳେ ଆମ ହୃଦୟରେ ସେମାନେ ଅଛନ୍ତି। ଏ ଅଞ୍ଚଳବାସୀଙ୍କ ପାଇଁ ସେମାନେ ବହୁତ କିଛି କରିଛନ୍ତି, ଏବଂ ଭାରତ ସ୍ୱାଧୀନତାରେ ମଧ୍ୟ ତାଙ୍କର ଅବଦାନ ରହିଛି। ତେଣୁ ସେମାନେ ଚିରସ୍ମରଣୀୟ। ଥିଲା ବ୍ରିଟିଶ ଶାସନ ସମୟରେ, ସେ ସମୟରେ ଏଇଠି ରାନୀ ଥିଲେ, ସେ ଆଦେଶ ଦେଇଥିଲେ ବ୍ରିଟିଶ ସାଙ୍ଗରେ ମିଶିକରି ଚକ୍ରାନ୍ତ କରି ଏଇଠି ଆଦିବାସୀ ଯେ ଖୁଟଖାଟି କରି ତାଙ୍କର ଜୀବନଯାପନ କରିଥିଲେ, ସେମାନଙ୍କୁ ବାଧ୍ୟ କରିଥିଲେ ଟ୍ୟାକ୍ସ ପେ କରିବା ଲାଗି। କିନ୍ତୁ ନିର୍ମଳ ମୁଣ୍ଡା ସେ ସମୟରେ ଉନ୍ମୂଳନ କରିଥିଲେ କି କୌଣସି ଟ୍ୟାକ୍ସଟା ଆମେ ଦେବୁନି। ତ ସେଇଟା ତାଙ୍କର ଯେ ଅବଦାନ ଅଛି, ଆଉ ଯେ ଆଦିବାସୀ ମୂଲବାସୀ ମାନେ ଥିଲେ ସେମାନେ ଅପୋଜ କଲେ। ତ ଏମାନେ ଚକ୍ରାନ୍ତ କରି ଆମକୁ ସିଂହରେ ଏଇ ଜାଗାରେ ଡାକିଥିଲେ। 300ରୁ ଉର୍ଦ୍ଧ୍ୱ ଏଠି ଆଦିବାସୀ ମୂଲବାସୀ ମାନେ ଥିଲେ, ଆଉ ସେମାନଙ୍କୁ କୁହାଯାଇଥିଲା ମିଥ୍ୟା ପ୍ରତିଶ୍ରୁତି ଦେଇକରି କି ଗୋଟେ ଖୁସଖବରି ଅଛି, ତମର ଯାହା ବି ଟ୍ୟାକ୍ସ ଦେବା ବନ୍ଦ କରାଯିବ ଆଉ ତମେ ଟ୍ୟାକ୍ସ ଦେବନି। କିନ୍ତୁ ସେ ଚକ୍ରାନ୍ତରେ ସେମାନେ ଫସିଗଲେ। ଆଉ ସେ ସମୟରେ ସେମାନେ ପଚରା ଉଚରା କଲେ କି ନିର୍ମଳ ମୁଣ୍ଡା କିଏ ଅଛି, ତ ସମସ୍ତେ କହିଲେ ନିର୍ମଳ ମୁଣ୍ଡା ମୁଁ ଅଛି କହି। ତ ସେମାନେ ଏଇଠି ଫାୟାରିଂ ଆରମ୍ଭ କରିଦେଲେ, ଭଗଦड़ ହେଲା, ବହୁତ ଲୋକ ମରିଲେ, ଶହୀଦ ହେଲେ। କିନ୍ତୁ ସେମାନଙ୍କୁ ଆପଣଙ୍କର BSLର ଚୁନାଭାଟି ଅଛି, ସେଇଠି ତାଙ୍କୁ ଜାଲି ଦିଆଗଲା। କିଛି ମାନଙ୍କୁ ଆପଣଙ୍କର ବାମନ ମରା ଅଛି, ସେଇଠି ତୋପି ଦିଆଗଲା। ତ ବହୁତ ଏଇଠି ଯେ ସରକାରୀ ଆପଣଙ୍କର ତଥ୍ୟ ହିସାବରେ 49 ଜଣଙ୍କର ଖାଲି ନାଁଟା ଅଛି। କିନ୍ତୁ ଗାଁ ଲୋକଙ୍କୁ ପଚାରିବେ ଯେ ପୁରୁଣା ପୁରଖା ମାନେ ଅଛନ୍ତି, ମାନେ 100ରୁ ଉର୍ଦ୍ଧ୍ୱ ଲୋକମାନେ ମରିଛନ୍ତି, ଶହୀଦ ହେଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ଗୁମନାମ ଅଛନ୍ତି। ଆଉ ଏଇଠି ଯେ ସମ୍ମାନ ଆକ୍ଚୁଆଲିରେ ପାଇବା କଥା, ମୋତେ ଯାହା ଲାଗୁଛି ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି ଶହୀଦ ମାନେ। ଆଉ ଯେ ନିର୍ମଳ ମୁଣ୍ଡା ସେ ଜଣେ କ୍ରାନ୍ତିକାରୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ବି ସମ୍ମାନ ଯେଉଁ ହିସାବରେ ମିଳିବା କଥା, ଯେମାନେ ଶହୀଦ ହେଇଥିଲେ ତାଙ୍କର ପରିବାର ଲୋକଙ୍କୁ ମିଳିବା କଥା, ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ମୁଁ ଆଶା ରଖେ, ଯେହେତୁ ମୁଁ ଗୋଟେ ପ୍ରତିନିଧି ଏଠି ବିଧାୟକ, ମୁଁ ଚେଷ୍ଟା କରିବି ସରକାରକୁ ଅବଗତ କରିବା ପାଇଁ। ଏବେ ଆପଣଙ୍କର ଡବଲ ଇଞ୍ଜିନ ସରକାର ଅଛି ଏଇଠି, ସରକାର ରାଜ୍ୟ ସରକାର ସେ ବି ନିଜେ ଆଦିବାସୀ ଅଛନ୍ତି। ତ ମୁଁ ଆପିଲ କରିବା ପାଇଁ ଚାହିଁବି, ଏବଂ ଆମର ରାଷ୍ଟ୍ରପତି ଯେ ଅଛନ୍ତି ସର୍ବସର୍ବା, ସେ ବି ଆଦିବାସୀ ମହିଳା ଅଛନ୍ତି, ସେ ବି ଓଡ଼ିଶାରୁ ଅଛନ୍ତି। ମୁଁ ଆପିଲ କରିବା ପାଇଁ ଚାହିଁବି, ଏବଂ ମୁଁ ଆଗାମୀ ସମୟରେ ବିଧାନସଭାରେ ବି ଉପସ୍ଥାପନ କରିବି କି ଏମାନଙ୍କୁ ସମ୍ମାନଜନକ ହିସାବରେ, ଯେଉଁ ହିସାବରେ ସେମାନେ ସମ୍ମାନ ପାଇବା କଥା, ଆଗାମୀ ସମୟରେ ସେମାନେ ପାଆନ୍ତୁ। ଆଉ ସରକାର ତରଫରୁ ଯାହା ବି ସହଯୋଗ ମିଳିବା କଥା ଆଗାମୀ ସମୟରେ ମିଳନ୍ତୁ। ଆଉ ଏଇ ଜାଗାରେ ଯେଉଁ ବାବଦରେ ଗତ ସରକାର ସମୟରେ ପାଣ୍ଠି ଆସିଥିଲା, ବହୁତ କାମ ହେଇଥିଲା, କିନ୍ତୁ ଦୁର୍ନୀତି ବି ହେଇଛି। କିଛି କୁଞ୍ଜି ନେତା ମାନେ ସେ ପାର୍ଟିରେ ଥିଲେ,
आमर पार्टी रे किंतु एबे पलटि जाइछन्ति अलगा पार्टी रे जाइछन्ति आउ से माने हो हल्ला करूछन्ति कि 24 वर्ष काल रे ए सरकार किसी करलानी किंतु एटा भूल ए सरकार नवीन सरकार बहुत काम करिछि आउ जे माने एठी थिले जे माने निजको आदिवासी कहउछन्ति से कुजी नेता माने से निजको पचारंतु कि एठी दुर्नीति के करिछि आ मु चाहिबी प्रशासन एटा को हस्तक्षेप करंतु आगामी समय रे जे माने दुर्नीति करूछन्ति से मानको ऊपरे दृढ़ कार्यानुष्ठान मु दाबी करू। नमस्कार सर आपण जेहेतु जानी सर हम पुराना लोक शहीद दिवस पर सर कोन कहि आमको सिमको शहीद जगह आमर आदिवासी मानकर स्वाधीनता संग्राम इतिहास को बहन करुछि। यही स्वाधीनता संग्राम देथिले आमर तिरका माझी 1784 मसीह से शहीद होते एवं तापरे आमर बिरसा मुंडा शहीद होते तापरे निर्मल मुंडा सहित आहरी 49 जन शहीद होती। आज मन पड़ुछि आमर मानिया मुंडा जे 24 वर्षर बोट से लेफ्टिनेंट मार्जेट मुंडरे लाठी प्रहार करथिला तार साहस आज आमर युवक मानक प्रेरित करिवो एवं आगामी दिन में राम कोसिम को सारा भारत वर्ष रे स्वाधीनता संग्राम वार्ता रहिबो। आम कमिटी तरफ आम धन्यवाद दउछु आमर सब कलेक्टर को ए मासक भितर आमर निर्मल मुंडाकर स्टाच्यू बेतव्यास करे लागिबो एवं ताकू उद्घाटन करिवे एवं मो अनुरोध करुछि आमर सब कलेक्टर को एवं पीआईडीडी को ए जगह 100 फुट उच्चरे जातीय पताका उड़िबो से जातीय पताका स्वाधीन जोगिबो से जातीय पताका तलकू उल्लै देबनी जातीय पताका सब ऊपर रहिबो एवं आदिवासी मानकर सम्मान सब ऊपर रहिबो। धन्यवाद। घटना के पूरी नहीं देखाला और उ मन मोरकर पाछे चिन्हट होइक नहीं पारलक और चिन्हट होइक नहीं पारे से उमन ले गए और ओदे कपलास के चूना भट्टी में उमन के पोड़ाई दिलाएं और कुछ मन के उमन जल थी कबर दिलाएं। तो ऐसा है कि यहाँ के घटना हुई है। तो आदिवासी मन हमार सबकर हक हकियत लगिन और अंग्रेज सरकार के विरुद्ध में आंदोलन कर रहे हैं। हमरे वह मृत आत्मा मन के हमरे याद करब और ईश्वर से प्रार्थना करब कि ईश्वर उमन के आत्मा के शांति देवें और अपन स्वर्गराज में जगह देवें और जे भी उमन पाप दोष कर हैं उमन के भी क्षमा देवें और स्वर्गलोक में उमन के स्थान देवें। हे प्रभु हमरे रौरे के हाजिर विनती करा थी कि ये आत्मा मन के रौरे अनंत जीवन अनंत शांति दो और वो मन के अपन राज में जगह दो प्रभु और ये मन के जे भी पाप दोष है से मन के क्षमा कर दो और ये मन के अनंत जीवन अनंत शांति प्रदान करो। हमरे इसो प्रार्थना हमारे प्रभु यीशु के नाम में करा थी। आमीन। शहीद आत्मा अमर रहे, अमर रहे, अमर रहे। जिनको शहीद अमर रहे, अमर रहे, अमर रहे। जिनको शहीद अमर रहे, अमर रहे, अमर रहे। शहीद जवान अमर रहे, अमर रहे, अमर रहे। जिनको शहीद अमर रहे, अमर रहे, अमर रहे। शहीद जवान अमर रहे, अमर रहे, अमर रहे। निर्मल मुंडा अमर रहे, अमर रहे, अमर रहे। वीर जवान अमर रहे, अमर रहे, अमर रहे। वीर जवान अमर रहे, अमर रहे, वीर जवान अमर रहे, अमर रहे, अमर रहे। जिनको शहीद अमर रहे, जिनको शहीद अमर रहे, जिनको शहीद अमर रहे।